हाय फ्रेंड्स, जय जगन्नाथ, नमस्कार। मु आपणकर मिनी आपण मानक स्वागत करुच्ची आउ एक दमदार ब्लॉग को। आज आम बाट जो पड़ा पुरी भुवनेश्वर मझीरे पड़ा दासिया बाउरी पीठ। आसतु बुली जा दासिया बाउरी पीठ। हाईवे रु 3-4 किलोमीटर अतिक्रम कलापर आम आसी पहुँचलु भक्त दासिया बाउरी पीठरे। तो आसतु बुली जा दासिया बाउरी पीठ एवं मंदिर विषय जाना। आसतु। आपण नाटा कहतु आ मंदिर विषय आपण को जानछन को? चित्तरंजन सेनापति। आमर घर है सिंगारपुर। एठारु 3 किलोमीटर डिस्टेंस। मु एठा को 65 मसीह विद्यालय अध्ययन करुली माइनर स्कूल रे। मु 66 मसीह बोर्ड परीक्षा क्लास 7 पास कर प्रराजपुर बानामर एमई स्कूल। एठी बालिगार श्री राधा मोहन मठ नाम एक मठ स्थापित है। पिलादिन आम दर्शन करूँ। ये प्रदीप महारथी नेतृत्व ना समय आम जो आसामले से चाहिए एटी गोटे दासियार गोटे स्मृति करा जाऊ। तेणु से दासियार स्मृति 2009 मसीह स्थापित ए मंदिर आज अगणित असुमारी भक्त मान गोटे मिलन गोटे पेंठस्थली होती। ये समस्त पार्श्व देवादेवी अच्छा, विमला अच्छा, गणेश अच्छा, हनुमान अच्छा, चारि मूर्ति अच्छा। आठी दासियार घर भी ये थिला किंतु पीठ नथिला कि पीठ को आसु नथिला कि लोक। ये मठ ये पीठटी हवा भितर गेस्ट हाउस तुलसी बगीचा पूरी श्रीमंदिर कार्यक्रम प्रथा अनुसार एटी पूजा अर्चना करा जाए जगन्नाथ को। जगन्नाथ सबू निर्देशटा पुरी आसे एवं जो गाइडलाइनटा जो टेम्पल अच्छी से टेम्पल गाइडलाइन मुताबक एटी फंक्शन सब हुए। कौन सब पर्वपर्वाणी हुए? झूलन पर्व हुए,
ଆଉ ଶ୍ରାଦ୍ଧ ତର୍ପଣ ମଧ୍ୟ ଏଠି କରନ୍ତି। ଅବଢ଼ା ମଧ୍ୟ ଏଠି ହୁଏ, ସାବିତ୍ରୀ ଏସବୁ ଲୋକମାନେ ଅବଢ଼ା ମଧ୍ୟ ପାଆନ୍ତି। ଆଉ ସ୍ନାନ ପର୍ବ ଏଠି ପାଳନ କରାଯାଏ। ରଥଯାତ୍ରା ହୁଏନି, ରଥଯାତ୍ରା ହେଇନି ଏପର୍ଯ୍ୟନ୍ତ କି ଏମିତି ସବୁ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ସବୁ ହୁଏ, ସାତପୁରୀ ବସା ହୁଏ, ଏମିତି ସବୁ ହୁଏ। ଠାକୁରଙ୍କ ନୀତିକାନ୍ତି ବିଷୟ ଟିକେ ଆମକୁ ଟିକେ ବୁଝେଇ କୁହନ୍ତୁ। ଠାକୁରଙ୍କର ନୀତିକାନ୍ତି ଏଠି ଠାକୁରଙ୍କର ସମ୍ପତ୍ତି କିଛି ନାହିଁ, ତେଣୁ ଯେଉଁମାନେ ଭକ୍ତମାନେ ଆସନ୍ତି ସେ ଭକ୍ତମାନଙ୍କର ଡୋନେଟ୍ରେ ଏଠି ଠାକୁରଙ୍କ ପାଇଁ ନୀତିକାନ୍ତି ହୁଏ, ପ୍ରସାଦ ହେରିକା ହୁଏ। ଆଉ ସରକାରଙ୍କର ଅର୍ଥ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଅର୍ଥ ସବୁ ଆର୍ଟ ଡିପାର୍ଟମେଣ୍ଟ ସବୁ ଆସିକିରି ସବୁଠୁ ସବୁ କାର୍ଯ୍ୟକ୍ରମ ସବୁ ହେଇଛି। ଡେଭଲପମେଣ୍ଟ ଗୁଡ଼ା ସବୁ ଯେଉଁ ହେଇଛି, ବର୍ତ୍ତମାନ ଟୁରିଷ୍ଟ ଗାଡ଼ି ମଧ୍ୟ ଆସେ ଏଠି, ସବୁ ବିଦେଶୀ ପର୍ଯ୍ୟଟକ ଆସନ୍ତି। ଦାସିଆ ଏଠି ବ୍ରାହ୍ମଣ ଶାସନ ଏଠି ପ୍ରୟାଜପୁରର ସେ ଶାସନରେ ବ୍ରାହ୍ମଣଙ୍କର ଏଇଟାରେ ସେ ବୁଣାବୁଣି କରିକି ସେ ବ୍ରାହ୍ମଣଙ୍କୁ ସବୁ ଅର୍ପଣ ଯେଉଁ କରନ୍ତି, ତାଙ୍କର ସବୁ ଗଜା ନଡ଼ିଆ ଗଛରେ ଯେଉଁଠି ଗୋଟେ ନଡ଼ିଆଟି ସେ ଦେଖନ୍ତି ଏବଂ ସେ ନଡ଼ିଆଟି ଜଗନ୍ନାଥଙ୍କୁ ଦେବା ପାଇଁ ତାଙ୍କ ହୃଦୟରେ ପ୍ରବଳ ଭକ୍ତିଭାବ ସଞ୍ଚାରିତ ହୁଏ। ତେଣୁ ଗୋଟେ ନଡ଼ିଆ ସେ ଆଣି ତାଙ୍କ ସେ ବ୍ରାହ୍ମଣଙ୍କୁ ଦେଇଥିଲେ, ପ୍ରୟାଜପୁର ବ୍ରାହ୍ମଣଙ୍କୁ। ସିଏ ଯାଉଥିଲେ ରଥଯାତ୍ରା ଦେଖିବାକୁ, ସିଏ ତାଙ୍କୁ କହିଲେ ଯଦି ପ୍ରଭୁ କହିବ ଦାସିଆ ଏ ନଡ଼ିଆଟି ଦେଇଛି, ଯଦି ଆପଣ ଏ ନଡ଼ିଆଟି ଗ୍ରହଣ କରନ୍ତୁ, ଯଦି ପ୍ରଭୁ ନ ନେବେ ସେ ନଡ଼ିଆଟି ମୋତେ ଫେରେଇ ଦେବ। କିନ୍ତୁ ପ୍ରକୃତରେ ସେ ଯାଇକି ବ୍ରାହ୍ମଣ ଯେତେବେଳେ ଯାଇକି ପୁରୀ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କଲେ, ସେତେବେଳେ ନଡ଼ିଆଟି ପ୍ରଭୁ ଗ୍ରହଣ କରିଗଲେ, ହାତରୁ ଶୂନ୍ୟ ଶୂନ୍ୟ ଉଭାନ ହେଇଗଲା। ତେଣୁ ଜନସ୍ମୃତି କୁହେ। ଆଉ ଏଠି ଯେଉଁ ପୋଖରୀ ହେଇଛି, ଏ ପୋଖରୀରେ ଦାସିଆ ତାଙ୍କ ସ୍ତ୍ରୀକି ରଥଯାତ୍ରା ଦେଖିଲେ, କିନ୍ତୁ ରଥଯାତ୍ରା ଦେଖିବା ପାଇଁ କାହିଁ ଏତେ ବ୍ୟସ୍ତ ଅଛୁ, ଦେଖ ଏଠି କେମିତି ଜଗନ୍ନାଥ ବଡ଼ ଠାକୁର ସୁଭଦ୍ରା ବିରାଜମାନ କରିଛନ୍ତି, ସେ 3 ରଥ ଏଠି ଆବିର୍ଭାବ ହେଇଛି। ତେଣୁ ଏଠି ଏଇ ଯେଉଁ କିମ୍ବଦନ୍ତୀ ରହିଛି ଏଇଟା ସତ୍ୟ, ଏବଂ ସେଇଆକୁ ସାଉଁଟିବା ପାଇଁ ଅଗଣିତ ଭକ୍ତ ଆସିକି ଏଠି ପହଞ୍ଚନ୍ତି। ଧନ୍ୟବାଦ। ପ୍ରତିଦିନ ଅନ୍ନ ଭୋଗ କରାଯାଏ, ବାଳ ଭୋଗ କରାଯାଉଛି ସକାଳୁ, ଦ୍ୱିପହରେ ଅନ୍ନ ଭୋଗ, ରାତିରେ ଭୋଗ ବି ହୁଏ। ଭୋଗ ହେଉଛି ସେ ନୀତିର ନିର୍ଦ୍ଧାରଣ ଅନୁସାରେ ଏଠି ମଧ୍ୟ ପାଳନ କରାଯାଉଛି। କେବଳ ରଥଯାତ୍ରାଟା ନା, ସେ ସମୟରେ ଦାସିଆ ବାଉରୀ ନିଜେ ସବୁ ଫଳ ଫୁଲ ଇତ୍ୟାଦି ସବୁ ନେଇକି ଯାଉଥିଲେ ମହାପ୍ରଭୁଙ୍କର ନୀତି କାମରେ ଲାଗିବା ପାଇଁ। ସେ ବିଷୟରେ କିମ୍ବଦନ୍ତୀ କିଛି ଜଣାଯାଉନି, କିନ୍ତୁ ସିଏ ନଡ଼ିଆଟି ଏବଂ ଆମ୍ବ, ଠାକୁରଙ୍କର ସିଂହାସନ ତଳେ ଆମ୍ବ ଚୋପା ପଡ଼ିଛି, ସେ ଯେଉଁ ଆମ୍ବକୁ ପ୍ରେରଣ କରୁଥିଲେ, ସେ ଆମ୍ବକୁ ସେ କେମିତି ଗ୍ରହଣ କରୁଥିଲେ, ଅନ୍ୟ ଲୋକ ହାତରେ ଦେଲେ ସୁଦ୍ଧା ବି ତାଙ୍କର ଯେଉଁ ସମର୍ପିତ ଭାବ, ଭକ୍ତିଭାବ ସକାଶେ ପ୍ରଭୁ ତାକୁ ନେଇଯାଉଥିଲେ। ଆଚ୍ଛା, ସରକାର କ'ଣ ସବୁ ଡେଭଲପମେଣ୍ଟ ପାଇଁ କ'ଣ ସବୁ କରିଛନ୍ତି ପୀଠର? ଏଇ ପୀଠ ପାଇଁ ସରକାର ସବୁକିଛି କରିଛନ୍ତି। ଘର କରିବା ଠାରୁ ଧରିକି ପୋଖରୀ କରୁଛନ୍ତି, ପୁନରୁଦ୍ଧାର କରାଯାଇଛି ଯେ ସେ ଅବହେଳିତ ଅବସ୍ଥାରେ ପଡ଼ିଛି, ସେଟା ପୁନରୁଦ୍ଧାର ହେଇପାରିନି। ତାପରେ ଦାସିଆର ମଧ୍ୟ ସେଠି ହେଇଛି ପୀଠ, ଏ ଯେଉଁ ସମାଧି ହେଇଛି। ଆଉ ଠାକୁରଙ୍କର ସ୍ନାନ ମଣ୍ଡପ ଏଠି ହେଇଛି, ବାଉଣ୍ଡ୍ରି ୱାଲ୍ ହେଇଛି, ଗେଷ୍ଟ ହାଉସ୍ ହେଇଛି, ଔଷଧ ମଧ୍ୟ ପ୍ରତ୍ୟେକ ମାସ ଶେଷ ଶନିବାର ଔଷଧ ବିତରଣ କରାଯାଏ। ବୈଜ୍ଞାନିକ ବ୍ୟକ୍ତିମାନେ ଆସନ୍ତି NGO ତରଫରୁ, ସେମାନେ ଫ୍ରି ଅଫ୍ କଷ୍ଟରେ ସେବା ଦିଅନ୍ତି। ବାହାରୁ ଯେଉଁ ଗେଷ୍ଟ ମାନେ ଆସୁଛନ୍ତି, ଟୁରିଷ୍ଟ ଆସୁଛନ୍ତି ବୁଲିବା ପାଇଁ, ଦର୍ଶନ କରିବା ପାଇଁ, ମନ୍ଦିରର ପରିବେଶ କେମିତି କ'ଣ ଜାଣିବା ପାଇଁ ଏଠି କିଛି ସୁବିଧା ଅଛି, ମାନେ ବାହାର ଲୋକଙ୍କ ପାଇଁ ଯେଉଁ ଦୂରରୁ ଆସୁଛନ୍ତି? ବାହାର ଲୋକ ଯିଏ ଦୂରରୁ ଆସିବେ ସେଠି ରହିବା ପାଇଁ ଗେଷ୍ଟ ହାଉସ୍ ଅଛି, ପାନ୍ଥଶାଳା ଯାଉ କୁହାଯାଏ, ସେଠି ସେ ଚାହିଁଲେ ବି ରହିପାରିବେ। ସରକାର ଏଇସବୁ ସୁବିଧା ଯୋଗାଇ ଦେଇଛନ୍ତି। ହଁ, ପାନ୍ଥ ନିବାସ ଖୋଲା ହେଇଛି, ସେ ଆସିଲେ ଏଠି ରହିପାରିବେ। କହିଲେ 3-4 କିଲୋମିଟର ମେନ୍ ରୋଡ଼ରୁ ଆସିବା ପାଇଁକି, ଆଉ ଗାଁ ଭିତରେ ଯେହେତୁ ଭଗବାନ ପୂଜା ପାଉଛନ୍ତି 3-4 କିଲୋମିଟର ଅତିକ୍ରମ କରିବାକୁ ପଡ଼ୁଛି। ଆଉ କ'ଣ ସବୁ ରହିଛି ଜାଣିବା କଥା, ଯେମିତିକି ଲୋକମାନେ ଜାଣିପାରିନାହାନ୍ତି, ବାହାର ଲୋକମାନେ ଜାଣିବା ପାଇଁ? ବାହାର ଲୋକ ଜାଣିଗଲେଣି ତ, ବାହାର ଲୋକ ଜାଣିଗଲେଣି। ଇଏ ପୀଠ ବହୁତ ପୁରୁଣା ପୀଠ ହେଇଗଲାଣି, 2009 ମସିହାରୁ ହେଲାଣି ପରା। ବହୁତ ଲୋକ ଏଠୁ ଯିବା ଆସିବା ଲାଗି ରହିଛି। କିନ୍ତୁ ପ୍ରଥମରୁ ଥିଲା ରାଧାମୋହନ ମଠ। ଆଜ୍ଞା, ମଠରୁ ଆଜି ମନ୍ଦିର ପରିବର୍ତ୍ତନ ହେଇସାରିଛି। ଇଏ ତାଙ୍କ ପାଖ କ୍ୟାମ୍ପସ୍ ଦାସିଆର ସ୍ମୃତିରେ ପରିଣତ ହେଇଛି, କିନ୍ତୁ ଦାସିଆର ପ୍ରଥମରୁ ଥିଲା ମଠ। ଆଜ୍ଞା, ଶ୍ରୀ ରାଧାମୋହନ ମଠ। ଆଉ କ'ଣ ସବୁ ରହିଛି ଆମେ ବୁଲିକି ଦେଖିବା ପାଇଁ, ଜାଣିବା ପାଇଁ? ଇଏ ପୋଖରୀ ଅଛି, ସମାଧି ସେଠି ଅଛି, ତୁଳସୀ ବଗିଚା ଅଛି, ଦେଖିବାର ଜିନିଷ ତୁଳସୀ ବଗିଚା।
ଗୋଟେ ଔଷଧୀୟ କାମରେ ଲାଗେ। ଆଉ ଏବେ ତ ବୃକ୍ଷରୋପଣ ଦିବସ ଥିଲା, ବୃକ୍ଷରୋପଣ ଥିଲା ନା, ବୃକ୍ଷରୋପଣ ଦିବସ ଥିଲା, ବୃକ୍ଷ ସବୁ ଲାଗିଲା, ସେପଟା ଆମ୍ବ ନଡ଼ିଆ ସବୁ ରୋପଣ କରାଗଲା। ଗ୍ରାମବାସୀମାନଙ୍କ ମିଳିତ ଉଦ୍ୟମରେ ମଠର କର୍ମକର୍ତ୍ତାଙ୍କ ଇଏରେ ସବୁ ମେଣ୍ଟେନାନ୍ସ ହେଉଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଭକ୍ତ ଦାସିଆଙ୍କ ସ୍ତ୍ରୀ ଯେତେବେଳେ ଜିଦି ଧରିଥିଲେ କି ରଥଯାତ୍ରା ଦେଖିବାକୁ ଯିଏ, ତ ଭକ୍ତ ଦାସିଆ ତାଙ୍କୁ ଏହି ପୋଖରୀ ଦ୍ୱାରା ତାଙ୍କୁ ରଥଯାତ୍ରା ଦେଖାଇଥିଲେ। ଆସନ୍ତୁ ସେ ପୋଖରୀ ବୁଲିଯିବା। ଏଠାରେ ଦେଖନ୍ତୁ ମନ୍ଦିର ସାଇଡ଼ରେ ଅଛି, ମନ୍ଦିର ଯଜ୍ଞ ମଣ୍ଡପ ଅଛି। ଏପଟେ ମନ୍ଦିରର ପାର୍ଶ୍ୱବର୍ତ୍ତୀ ଏରିଆରେ ଅଛନ୍ତି ମା ମହାଲକ୍ଷ୍ମୀ ଅଛନ୍ତି। ତାପରେ ଏପଟେ ସାଇଡ଼ରେ ତା ପାଖ ସାଇଡ଼ରେ ଅଛନ୍ତି ମହାବୀର ମନ୍ଦିର ଅଛି। ଏପଟେ ମହାବୀର ଭକ୍ତ ଭଗବାନ ମିଳନ ଏଇଠି ହେଇଛି ଦେଖନ୍ତୁ। ଆଉ ଏପଟେ ସ୍ନାନ ଯାତ୍ରା ପାଇଁ ଯେତେବେଳେ ଭଗବାନ ଆସିକି ଏଇଠି ବସନ୍ତି ଦେଖନ୍ତୁ। ପୁରୀରେ ଯେତେବେଳେ ସ୍ନାନ ମଣ୍ଡପରେ ମହାପ୍ରଭୁ ସ୍ନାନ ପାଇଥାନ୍ତି ସେତେବେଳେ ଏଠି ବି ହୋଇଥାଏ ସେହି ପର୍ବ ଦେଖନ୍ତୁ। ମନ୍ଦିରର ଡାହାଣ ପଟ ଏରିଆରେ ମା ବିମଳା ଏବଂ ଶ୍ରୀ ଗଣେଶ ମହାପ୍ରଭୁ ସ୍ନାନ ପାଇଛନ୍ତି। ଏଠାରେ ବି ପୂଜା ପାଉଛନ୍ତି। ଆଉ ଏପଟେ ଏକ ରୋଷଶାଳା ଅଛି। ଆଉ ଏବେ ଆସନ୍ତୁ ଯିବା ତୁଳସୀ ବଗିଚା ଏବଂ ପଦ୍ମ ବଗିଚା।
ଦେଖନ୍ତୁ ଏଇଟା ହେଲା ସେଇ ଔଷଧୀୟ ତୁଳସୀ ବଗିଚା ଏବଂ ତା ପାଖରେ ଅଛି ପଦ୍ମ ପୋଖରୀ। तुलसी उद्यान बहुत किसी औषधीय काम लगी आई स्थान तुलसी तोला है महाप्रभु माल हाँपाई जाए जो प्रतिदिन महाप्रभु गलार पिंधा हुए तुलसी लगे यू प्रतिदिन तोला भी जाए। तापर एपट साइड देखु अच्छी पद्म पोखरी बहुत सुंदर छोट पोखरी हेले भी बहुत सुंदर तार परिवेश पद्म पोखरी बोली तार नाम अच्छी आउ यही उद्यान बहुत जत्नर सहित या रखा जाइए प्रतिदिन पानी दवा सहित यार जत्न भी नि जाऊँगी चारिपटे बाड़बंदी रखा जाइए छेली मेंढा गोरु गाई न पशिवाई देखु परिवेश भी बहुत सुंदर एपटे फूल गछ लगी एपटे भी स्कूल अच्छी पिला मानक परिवेश पिला माने पाठ पढ़ुचंती जेहेतु आमर भक्त दासिया बाउरी पीठ को आपण मैंने आसी बुलिकी जातु बहुत कारुकार्य भल होती परिवेश अत्यंत भल होती आपण आसी देखिकी जातु केते बढ़िया लगुच। धन्यवाद। कारुकार्य बहुत भल मंदिर कारुकार्य बहुत भल आपण मैंने भी आसतु बुलिकी जातु देखिए ऐतिह्य विषय किसी जानवे भक्त दासिया बाउरी विषय भी किसी जानवे मंदिर बहुत सौंदर्यमय आटा पूरी भुवनेश्वर मझिरे ही पड़ो आटा पूरी भुवनेश्वर रोड ठारू जातीय नेशनल रोड ठारू 3-4 किलोमीटर मध्य गाँठ पड़ मंदिर बुली सारिबा परे बहुत आनंद लगिला जेहेतु कारुकार्य बहुत भल होईची मंदिर परिवेश अत्यंत सुंदर चारिपटे देखिलु नड़िया बगीचा तुलसी उद्यान मंदिर कारुकार्य भी बहुत भल होईची ग्रामवासी ठू शुणिलु आपण मैंने भी आसतु यही स्थान को देखिए कि जीवे केते सुंदर होईची स्थान केते काम होईची केते डेवलपमेंट होईची बहुत भल लगिला जगहटी बेसी नहीं आपण को बहुत कम बाट यहाँ पुरी भुवनेश्वर जातीय राजपथ में पड़ो मझिरे गोटे गाँ बाली गाँ बोली परिचित आपण बेसी नहीं 4 किलोमीटर भितर ये जगहटी पड़ो आपण आसतु बुलिकी जीवे। जेहेतु भक्त दासिया बाउरी कथा उठिले मने पड़े प्रभु तांको हाथरू नड़िया निजे शून्य शून्य नहीं जाइथिले शुणिकी बहुत खुशी लगिला बहुत आनंद भी लगिला जाऊ भक्त भगवान मिलन आपण मैंने भी आसतु ए स्थान बुलिकी जीवे।